ପରିଚୟ ସୁଜିତ କୁମାର ବଳବନ୍ତରାୟ ସିଜୁଆ ଯୁଗଜ୍ୟୋତି ଯୁବକ ସଂଘ ଆମ କ୍ଲବ୍ର ନାଁ। କ'ଣ କହିବେ ଏ ବର୍ଷ ଏଭଳିଆ ଗୋଟେ ତୋରଣ କରୁଛନ୍ତି କ'ଣ କେନ୍ତା ଆମେ ଏହାକୁ 2 ମାସ 3 ମାସ ଆଗରୁ ଚିନ୍ତା କରୁଛୁ ଯେ ମାହେଶ୍ୱରର ପ୍ୟାଲେସ୍ଟା କରିବୁ, ଇଣ୍ଟେରିୟର ଡେକୋରେସନ୍ ବି ମାହେଶ୍ୱରର ରହିବ ଏବଂ 3 ରାତି ମେଲୋଡ଼ିର ପ୍ରୋଗ୍ରାମ୍ ରହିଛି। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତି ଏବଂ ସ୍ୱୟଂ ପାଢ଼ୀ, ଆଶୁତୋଷ ମହାପାତ୍ର, ଅନ୍ତରା ଚକ୍ରବର୍ତ୍ତୀ, ଋତୁରାଜ ମହାନ୍ତିଙ୍କୁ ନେଇ 3 ରାତି ଆମର ମେଲୋଡ଼ି ପ୍ରୋଗ୍ରାମ୍ ରହିଛି ଏବଂ ଲାଷ୍ଟ 3 ରାତି ଆମର ଯାତ୍ରା ହେବ ଫ୍ରି ସେଲ୍ ସ୍ୱର୍ଣ୍ଣମହଲ। ଏ ବର୍ଷ ମୁଖ୍ୟ ଆକର୍ଷଣ କ'ଣ ରହିବ ଆପଣଙ୍କର? ଏଠି କ'ଣ ଏମିତି କରିବେ ଯେ ଚାରିଆଡ଼େ ଲୋକ ଦେଖେ? ମୁଖ୍ୟ ଆକର୍ଷଣଟି କ'ଣଟି ଆପଣଙ୍କର? ଅବିକଳ ମହୀଶୂର ପ୍ୟାଲେସ୍ ଯଦି ଆମେ କରିବାକୁ ଚେଷ୍ଟା କରୁଛୁ, ସେଇଟା ଆମର ମୁଖ୍ୟ ଆକର୍ଷଣ ରହିବ ଏବଂ ବଲିଉଡ଼ର ସିଙ୍ଗର ଋତୁରାଜ ହୁଅନ୍ତୁ କିମ୍ବା ସ୍ୱର୍ଣ୍ଣମହଲର ଯେଉଁମାନେ ଯାତ୍ରାପ୍ରେମୀ ଅଛନ୍ତି ସେମାନଙ୍କ ପାଇଁ ସବୁ ପ୍ରକାର ସୁଯୋଗ ରହିଛି। ଆଇନ ବ୍ୟବସ୍ଥା କେମିତି କ'ଣ ରଖାଯାଇଛି? ସରକାରଙ୍କର ଗାଇଡ଼ଲାଇନ୍କୁ ଆମେ ଟୋଟାଲି ମାନିକି ଚଳୁଛୁ ଏବଂ ଆମର ଯେହେତୁ ଆମେ ପ୍ରତ୍ୟେକ ବର୍ଷ ଏହି ଅନୁଷ୍ଠାନ କରି ଆସୁଛୁ, ଆମେ ପ୍ରତ୍ୟେକ ବର୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ହୁଏ। ସେହି ଶ୍ରଦ୍ଧାଳୁଙ୍କର ଭିଡ଼କୁ ଆଖି ଆଗରେ ରଖି ଆମର ଭଲଣ୍ଟିୟର ଭାଇମାନେ 200 ନିୟୋଜିତ ରହିବେ ଏବଂ ଷ୍ଟାଣ୍ଡରେ ଯେଉଁଠି ଗାଡ଼ି ପାର୍କିଂ ରହିବ ସେଠି ଆମର ସିକ୍ୟୁରିଟି ରହିବେ ଏବଂ ଯେଉଁ କଳାକାର ଆସିବେ ତାଙ୍କୁ ଗାଇଡ଼ କରିବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ ଆମର ବାଉନ୍ସର ରହୁଛନ୍ତି ଏବଂ ପୋଲିସଙ୍କର ସହାୟତା ବି ରହିବ ବୋଲି ଆମ ସହିତ ଆମ ଅଞ୍ଚଳର ଥାନା ଅଧିକାରୀ କଥା ହେଇଛନ୍ତି। ଆଉ ମାନେ ଲୋକଙ୍କର ଯେମିତି କିଛି ଅସୁବିଧା ନ ହେବ ତା ପାଇଁ ଆମେ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା କରିଛୁ। କେତେ ଦର୍ଶକ ଭାବରେ ଭାବୁଛନ୍ତି? ଆମର ତ ପ୍ରତ୍ୟେକ ବର୍ଷ ଦର୍ଶକଙ୍କର ଭିଡ଼ ଲାଗେ, ଏଥରକ ଆଶା ଅଛି ବହୁ ସଂଖ୍ୟାରେ ଦର୍ଶକ ଆସିବେ ବୋଲି ଆଶା ଅଛି। ମୋ ନାଁ ବବ୍ରୁଭାନ କୁମାର ସିଂ, ମୋ ଯୁବତୀ ଯୁବ ସଂଘ ମେମ୍ବର। କ'ଣ ଭାଇ କହିବେ ଯେଉଁ ଟେଣ୍ଡର୍ସ କାମ କାରିଗର କେଉଁଠି ଅଛନ୍ତି? ମୂର୍ତ୍ତିର ସଜାସଜି କ'ଣ କେମିତି ସବୁ ଆପଣଙ୍କର? ଆମର କାରିଗର ଆମର କାଲକାଟାର ଆଣିକି କରୁଛୁ, ମିସ୍ତ୍ରୀ ସବୁ କାଲକାଟାରୁ ଆସିଛନ୍ତି ଆଉ ମୂର୍ତ୍ତି ବି କାଲକାଟାରୁ ଆସିଛି। କେତେ ଫୁଟର ମୂର୍ତ୍ତି କ'ଣ କରୁଛନ୍ତି? 20 ଫୁଟର ମୂର୍ତ୍ତି ହେଉଛି। ଦର୍ଶକ ପାଇଁ କ'ଣ ରଖିଛନ୍ତି ମାନେ ବଜାର? ଦର୍ଶକଙ୍କ ପାଇଁ ଆମର ମେଲୋଡ଼ି ରହିଛି ଆଉ ତାପରେ ଯାତ୍ରା ସ୍ୱର୍ଣ୍ଣମହଲ ଅଛି 3 ରାତି, ମେଲୋଡ଼ି 3 ରାତି ହେଉଛି, ମୀନା ବଜାର ଅଛି, ଦୋଳି ଆଉ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ସୁବିଧା କ'ଣ ରହିଛି ସବୁ? ସେଥିପାଇଁ ଆମର ତାଙ୍କ ପାଇଁ ଦେଖିବା କ'ଣ କେମିତି ବ୍ୟବସ୍ଥା ଆମର ସେଇଟା ଯିବା। ଆଜ୍ଞା, ଯେଉଁ ଭିନ୍ନକ୍ଷମ ଆସିବେ ତାଙ୍କ ପାଇଁ କ'ଣ ରହିବ ବ୍ୟବସ୍ଥା? ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି। ସେ ରୁମ୍ରେ ଯଦି ବସିବାକୁ ଚାହିଁବେ ତାଙ୍କ ଫ୍ୟାନ୍ ବ୍ୟବସ୍ଥା ଅଛି, ବସିକି ବି କରିପାରିବେ, ଦେଖିବେ। ଆୟୋଜନ ବହୁତ ବଢ଼ିଆ, ଏବେ ନୁହଁ ପ୍ରତିବର୍ଷ ବହୁତ ବଢ଼ିଆ। ଆମେ ଆଗ ସୁରକ୍ଷା, ତାପରେ କେମିତି ଲୋକଙ୍କୁ ଆସିବେ, ଲୋକଙ୍କୁ ଆମେ ନେଇକି ତାଙ୍କୁ ସୁରକ୍ଷିତ ଦେବୁ, କେମିତି ଖାଦ୍ୟ ବ୍ୟବସ୍ଥା, ପାଣି ବ୍ୟବସ୍ଥା, ଫାୟାର ବାଲା, ପୋଲିସ ସବୁ ଆମର ସୁବିଧା। କ'ଣ କାର୍ଯ୍ୟକ୍ରମ ରହିଛି ପୂଜାଠାରୁ ଶେଷ ପର୍ଯ୍ୟନ୍ତ? କାର୍ଯ୍ୟକ୍ରମ ତ ଯାହା ରହିଛି ବହୁତ ଭଲ। 3 ରାତି ଭଲ ଭଲ କଣ୍ଠଶିଳ୍ପୀଙ୍କ ଦ୍ୱାରା ପ୍ରୋଗ୍ରାମ୍, ଆଉ 3 ରାତି ଆମର ଯାତ୍ରା ସ୍ୱର୍ଣ୍ଣମହଲ, ଆଉ ଶେଷ ରାତି ଆମର ପ୍ରଶାସନ ବ୍ୟବସ୍ଥା ରହିଛି। ଆମେ ତାଙ୍କୁ ଚେଷ୍ଟା କରିବୁ ଯେ ଭଲସେ ଯେମିତି ତୁଲାଇ ସବୁ ଜିନିଷକୁ ଭଲସେ ଆମେ ଆଖି ଆଗରୁ କରି କାର୍ଯ୍ୟକୁ ତୁଲାହିତ କରିବୁ। ଏ ବର୍ଷ ବଜେଟ୍ କ'ଣ କେତେ ରହିଛି? ବଜେଟ୍ ତ ଏ ବର୍ଷ ଆମର ଟିକେ ବଢ଼ିଛି, ଯେହେତୁ ମାନେ ସମସ୍ତଙ୍କ ମନରେ ଏକ ରଖିକି ଆମେ ଯଦି ପୂଜା ଅନୁଷ୍ଠାନକୁ ଡେଭଲପ୍ କରିବାକୁ ଚାହୁଁଛୁ, ସେଥିପାଇଁ ବଜେଟ୍ ଆମର 40ରୁ 50 ଲକ୍ଷ ଭିତରେ ବଜେଟ୍ ଅଛି। ଆଉ 2 ବର୍ଷ କୋଭିଡ଼ ହେଲା, କୋଭିଡ଼ ଏତେ ଆୟୋଜନ ଭଲ ହେଇନଥିଲା, ଏ ବର୍ଷ କ'ଣ ପୁଣି କରିବେ? 2 ବର୍ଷ ହେଲା ତ କୋଭିଡ଼ରେ ବନ୍ଦ ଥିଲା। ଆର ବର୍ଷ କରିଥିଲୁ ଧାନି ପ୍ୟାଲେସ୍ ଉପରେ କିଛି ତୋରଣ ଦେଖିଦେବେ ଆପଣ, ଇଏ ଥିଲା। ଆମେ ଟିକେ ଭିତରୁ ରହିଛୁ ବୋଲି ମିଡ଼ିଆ ଟିକେ ହାଇଲାଇଟ୍ ହେଇପାରୁନି, କିନ୍ତୁ ଏ ବର୍ଷ ସେଥିପାଇଁ ସବୁ ମିଟିଂ ଭାଇ ବସିକି କଥା ହେଇ ଆମେ କେମିତି ବୁଦ୍ଧି ଖର୍ଚ୍ଚ କଲୁ ଯେ ନାଇଁ ମହୀଶୂର ପ୍ୟାଲେସ୍ଟା କରିବୁ, ଟିକେ ଭଲସେ କେମିତି ଆକୁ ଆମର ଯେମିତି ସୋସିଆଲ ମିଡ଼ିଆରେ ଏଇଟା ହାଇଲାଇଟ୍ ହେବ, ସେଥିପାଇଁ ଆଖି ଆଗରେ ରଖି କେମିତି ଭଲସେ ଆକୁ କରିକି ଏମିତି ସବୁ ଓଡ଼ିଶା ହେଉ ସାରା ଇଣ୍ଡିଆରେ ଯେମିତି ଆମର ଯୁବତୀ ଯୁବ ସଂଘ କ୍ଲବ୍ ସବୁ ସମସ୍ତଙ୍କ ମୁହଁରେ ଏମିତି ଲୋକଲୋଚନ ଆଗରେ ଆସିବ।